ଚୁଇ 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 ଫୁଲ ଫୁଟିଛି, ଆରେ ଫୁଲ ଫୁଟିଛି। ସକାଳ କୁନି ଡାଲା ଧରି ଫୁଲ ତୋଳୁଛି, ଆରେ ଫୁଲ ତୋଳୁଛି। ଟପ୍ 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 ବର୍ଷା ଝରୁଛି, ଆରେ ବର୍ଷା ଝରୁଛି। କୁନିଆ ମୋର ଛତା ଧରି ସ୍କୁଲ ଯାଉଛି, ଆରେ ସ୍କୁଲ ଯାଉଛି। 2 3 4 5 ସଂଖ୍ୟା ଗଣୁଛି, ଆରେ ସଂଖ୍ୟା ଗଣୁଛି। କୁନିଆ ମୋର ବହି ଧରି ପାଠ ପଢୁଛି, ଆରେ ପାଠ ପଢୁଛି। କାକା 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 କାଉ ରାବୁଛି, ଆରେ କାଉ ରାବୁଛି। ମିନିଆ ମୋର ତାଳି ମାରି ନାଚ କରୁଛି, ଆରେ ନାଚ କରୁଛି। ପେ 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 ମହୁରୀ ବାଜୁଛି, ଆରେ ମହୁରୀ ବାଜୁଛି। ମିନିଆ ମୋର ସାଥୀ ବେଳେ ଖେଳ ଖେଳୁଛି, ଆରେ ଖେଳ ଖେଳୁଛି।